ଅର୍ଗସ୍ର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଓଡ଼ିଶା, ସାରା ଦେଶ ବା ସାରା ବିଶ୍ୱରେ ଯେଉଁଠି ବି ଥାଆନ୍ତୁ, ଆପଣଙ୍କୁ ମୁଁ ନିମନ୍ତ୍ରଣ କରିବା ପାଇଁ ଆପଣଙ୍କ ସାମ୍ନାକୁ ଆସିଛି। ଆପଣଙ୍କର ପ୍ରିୟ ଡିଜିଟାଲ ଅର୍ଗସ୍ ପବିତ୍ର ଅକ୍ଷୟ ତୃତୀୟା ମେ 15 ଦିନ 10:45 ସମୟରେ ଅର୍ଗସ୍ ସାଟେଲାଇଟ୍ ଭାବରେ ଲୋକାର୍ପିତ ହେବ। ଏହି ଲୋକାର୍ପଣ ଉତ୍ସବରେ ଆପଣ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଯୋଗ ଦେବା ପାଇଁ ମୁଁ ଆପଣଙ୍କୁ ସାଦର ନିମନ୍ତ୍ରଣ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ଅର୍ଗସ୍କୁ ଆପଣ ସ୍ନେହ ଦେଇଛନ୍ତି, ସଦିଚ୍ଛା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆମେ ଆପଣଙ୍କର ଭଲ ପାଇବାକୁ ଅସ୍ତ୍ର କରିକି ଓଡ଼ିଶା ଲୋକଙ୍କ ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ ଆମର ଅଭିଯାନକୁ ଜାରି ରଖିଛୁ। ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା, ଓଡ଼ିଆ ଆତ୍ମପରିଚୟ ସହିତ ନୂଆ ଓଡ଼ିଶାର ନୂଆ ପିଢ଼ିର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଅର୍ଗସ୍ ସବୁବେଳେ ଲୋକଙ୍କ ସାଙ୍ଗରେ ରହିବ, ଅର୍ଗସ୍ ସବୁବେଳେ ସତ୍ୟର ସନ୍ଧାନରେ ରହିବ। ଏହା ଆମର ପ୍ରତିଶ୍ରୁତି ଏବଂ ଆଗାମୀ ଦିନରେ ଆମେ ଆମର ଉଦ୍ୟମକୁ ଜାରି ରଖିବୁ। ଆଜି ଅର୍ଗସ୍ ଯେତେବେଳେ ଡିଜିଟାଲରୁ ସାଟେଲାଇଟ୍କୁ ଲୋକାର୍ପିତ ହେବ, ଆପଣମାନେ ସାମାଜିକ ଗଣମାଧ୍ୟମରେ ଯୋଗ ଦିଅନ୍ତୁ। ଆମର ଏହି ଯାତ୍ରାର ପ୍ରଥମ ଦିନରେ ଆମ ସହିତ ସାମିଲ ହୁଅନ୍ତୁ। ଅର୍ଗସ୍ ସାଟେଲାଇଟ୍ ଚ୍ୟାନେଲର ଭର୍ଚୁଆଲ୍ ଲୋକାର୍ପଣ ଉତ୍ସବରେ ଯୋଗ ଦେବା ପାଇଁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ। ଆପଣମାନେ ୟୁଟ୍ୟୁବ୍ ଏବଂ ଫେସବୁକ୍ ମାଧ୍ୟମରେ ଏଥିରେ ଯୋଗ ଦିଅନ୍ତୁ। ଆପଣମାନଙ୍କୁ ପୁଣି ଥରେ ସାଦର ନିମନ୍ତ୍ରଣ କରୁଛି।